ଆପଣଙ୍କ ରୋଷେଇ ଘରେ ଯଦି ଗ୍ୟାସ୍ ଅଛି ତାହେଲେ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆଗରୁ ମାଆ ମାନେ ଚୁଲିରେ ଅଧିକା ରୋଷେଇ କରୁଥିଲେ କିନ୍ତୁ ଗ୍ୟାସ୍ କମ୍ ୟୁଜ୍ କରୁଥିଲେ। ଏବେ ଗ୍ୟାସ୍ ଅଧିକା ୟୁଜ୍ କରୁଛନ୍ତି ଆଉ ଚୁଲି କମ୍ ହେଇଗଲାଣି। ଭିଡ଼ିଓଟି ଆପଣମାନଙ୍କ ପାଇଁ। ତ ଯେଉଁମାନେ ଗ୍ୟାସ୍ ୟୁଜ୍ କରୁଛନ୍ତି, ଗ୍ୟାସ୍ ବ୍ୟବହାର କରୁଛନ୍ତି, ସେପ୍ଟେମ୍ବର 22 ମାନେ ଆଜିଠାରୁ କିଛି ନିୟମ ପରିବର୍ତ୍ତନ ହେଇଛି। କ'ଣ ନିୟମ ପରିବର୍ତ୍ତନ ହେଇଛି ଚାଲନ୍ତୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ତା ପୂର୍ବରୁ ଆମ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଭାଇ ଭଉଣୀମାନେ ନୂଆ କରି ଯେଉଁମାନେ ଭିଜିଟ୍ କରୁଛନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ଫଳରେ ଏଇଭଳିଆ ଇନଫର୍ମେସନ୍ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ସାମ୍ପ୍ରତିକ ଜିଏସ୍ଟି ପରିଷଦ ବୈଠକ ପରେ ଜିଏସ୍ଟି ହାରରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ଏହା ଫଳରେ ସାମ୍ପୁ, ସାବୁନ, ଶିଶୁ ଉତ୍ପାଦ, ସ୍ୱାସ୍ଥ୍ୟ ପାନୀୟ ଏବଂ ଅନ୍ୟାନ୍ୟ ଅନେକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ମୂଲ୍ୟ ଶସ୍ତା ହେବ। ଏବେ ଲୋକମାନେ ଭାବୁଛନ୍ତି ଯେ ସେପ୍ଟେମ୍ବର 22 ତାରିଖରେ ନୂତନ ଦର ଲାଗୁ ହେବା ପରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ମଧ୍ୟ ହ୍ରାସ ପାଇବ କି? ଅନେକ ମାଆ ମାନେ ଏବେ ଚିନ୍ତାରେ ପଡ଼ିଗଲେଣି। ସ୍ୱାଭାବିକ ଯେଉଁମାନେ ଚିନ୍ତାରେ ପଡ଼ୁଛନ୍ତି, ଯେଉଁମାନେ ଭାବୁଛନ୍ତି ଗ୍ୟାସ୍ ବଢ଼ିବ କି କମିବ, କିନ୍ତୁ କି ଚିନ୍ତା କରିବାର ନାହିଁ। ସରକାର ବର୍ତ୍ତମାନ ନୂଆ ପଦକ୍ଷେପ ନେଇଛନ୍ତି। ଯେହେତୁ ଆମ ଦେଶରେ ରୋଷେଇ ପାଇଁ ଏଲ୍ପିଜି ତରଳ ପେଟ୍ରୋଲିୟମ୍ ଗ୍ୟାସ୍ ବହୁଳ ଭାବରେ ବ୍ୟବହୃତ ହୁଏ। ଏହାର ମୂଲ୍ୟରେ ପରିବର୍ତ୍ତନ ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରଭାବିତ କରିପାରେ। ଏହା ବ୍ୟତୀତ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଅନ୍ୟାନ୍ୟ ବାଣିଜ୍ୟିକ ଉଦ୍ଦେଶ୍ୟରେ ବାଣିଜ୍ୟ ଏଲ୍ପିଜି ବ୍ୟବହୃତ ହୁଏ। ତେଣୁ ଏହା ମଧ୍ୟ ଶସ୍ତା ହେବ କି ନାହିଁ ଜାଣିବା ପାଇଁ ଲୋକମାନେ ଉତ୍ସାହିତ ସହିତ ଅପେକ୍ଷା କରିଛନ୍ତି। ଏଲ୍ପିଜି ସିଲିଣ୍ଡର ଶସ୍ତା ହେବ କି? ଏମିତି ଅନେକ ମାଆ ମାନଙ୍କର ପ୍ରଶ୍ନ ରହିଛି। ଯେହେତୁ ଘରୋଇ ଏବଂ ବାଣିଜ୍ୟ ଏଲ୍ପିଜି ସିଲିଣ୍ଡର ଭିନ୍ନ ଭିନ୍ନ, ସେମାନେ ବର୍ତ୍ତମାନ ଭିନ୍ନ ଭିନ୍ନ ଜିଏସ୍ଟି ହାର ଆକର୍ଷିତ କରନ୍ତି। ବର୍ତ୍ତମାନ ଘରୋଇ ଏଲ୍ପିଜି ସିଲିଣ୍ଡର ଉପରେ 5% ଜିଏସ୍ଟି ଲାଗୁ ହୋଇଥିବା ବେଳେ ବାଣିଜ୍ୟ ଏଲ୍ପିଜି ସିଲିଣ୍ଡର ଉପରେ 18% ଜିଏସ୍ଟି ଲାଗୁ ହୋଇଛି। ସେପ୍ଟେମ୍ବର 3 ତାରିଖରେ ଅନୁଷ୍ଠିତ ଜିଏସ୍ଟି ପରିଷଦ ବୈଠକରେ ସାଧାରଣ ଲୋକଙ୍କ ଉପରେ ରୋଷେଇ ଘରେ ରୋଷେଇଙ୍କ ପାଇଁ ବ୍ୟବହୃତ ଏଲ୍ପିଜି ସିଲିଣ୍ଡର ଉପରେ ଜିଏସ୍ଟି ହାରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏହାର ଅର୍ଥ ହେଉଛି ପୂର୍ବପରି ଏଗୁଡ଼ିକ ଉପରେ 5% ଏବଂ 2.5% ଜିଏସ୍ଟି ପ୍ଲସ୍ 2.5% ଏସ୍ଜିଏସ୍ଟି ଶୁଳ୍କ ଲଗାଯିବ। ବର୍ତ୍ତମାନ ଦିଲ୍ଲୀରେ 14% 2 କିଲୋଗ୍ରାମ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 853 ଟଙ୍କା ଅଟେ। ସେହିପରି ପୂର୍ବପରି ବାଣିଜ୍ୟ ଏଲ୍ପିଜି ସିଲିଣ୍ଡର ଉପରେ 18% ଜିଏସ୍ଟି ଲାଗୁ ହେବ। ଏହି ଥିଲା ଆଜିର ଇନଫର୍ମେସନ୍ ଭିଡ଼ିଓ। ଯଦି ଆମର এই ଇନଫର୍ମେସନ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି ବା କିଛି ଶିଖିବାକୁ ମିଳିଛି ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ଫଳରେ ଏଇଭଳିଆ ଇନଫର୍ମେସନ୍ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଆପଣଙ୍କର ଫ୍ରେଣ୍ଡ ସର୍କଲ୍, ଫ୍ୟାମିଲି ମେମ୍ବର ସେମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାକି ଫଳରେ ଏମାନଙ୍କ ପାଖରେ ପହଞ୍ଚିଲା ପରେ ସେମାନେ ମଧ୍ୟ ଜାଣିପାରିବେ। ତ ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।